ଆପଣମାନଙ୍କୁ ମୋ ନମସ୍କାର। ମୋ ଚ୍ୟାନେଲ୍ ଯେଉଁମାନେ ଦେଖୁଛନ୍ତି ମୋତେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୁଁ ଆଜି ଗୁଡ଼ରେ ଆରିସା ପିଠା ତିଆରି କରିବି। ତେଣୁକରି ମୁଁ କିଛି ଗୁଡ଼ ନେଇଛି। 2 କିଲୋ ଗୁଡ଼ରେ ମୁଁ ପିଠା ତିଆରି କରିବି। ଏଠି କିଛି ଗୁଡ଼ ମୁଁ ନେଇଛି ଏମିତି। ତ ଏଠି ମୁଁ ଗୁଜୁରାତି ନେଇଛି। ୟାକୁ ପ୍ରଥମେ ଛେଚି ଆଣିବି, ଗୁଜୁରାତିକୁ ଦେଇକି ଗୁଣ୍ଡ କରିଦେବି ଛେଚିକି। ଏଠି ମୁଁ ଖସା ନେଇଛି, ଏଟା ବାଡ଼ି ଖସା, ଏମିତି ଟିକେ ଦେଖାଯାଉଛି। ତାକୁ ଧୋଇକି ଭଲସେ ଚିକଣ କରି ନେଇଛି। ଏଠି ମୁଁ ଫର୍ଚୁନ୍ ତେଲ ନେଇଛି। ତ ଗୁଜୁରାତିକୁ ମୁଁ ଛେଚି ଆଣିଛି, ଏମିତି ଗୁଣ୍ଡ କରିଦେଇଛି। ତ ଏଠି ମୁଁ ଚୁନା ନେଇଛି କିଛି। ମୁଁ ଏ ଚାଉଳକୁ 5 ଘଣ୍ଟା ବତୁରେଇ ଦେଇଥିଲି। ତାପରେ ଭଲସେ ଧୋଇକି ଛାଣି ଦେଇଥିଲି। ତାପରେ ମେସିନ୍କୁ ଦେଇଥିଲି। ମେସିନ୍ରେ ମୁଁ କୁଟି ଆଣିଛି ଚୁନାଟା, ଏଟା ମେସିନ୍ ଚୁନା। ମୁଁ 2 କିଲୋ ଗୁଡ଼ରେ କି 5 କିଲୋ ଚାଉଳ ମୁଁ ନେଇଛି। ତ ସବୁ ଲାଗିବନି, ଅଳ୍ପ କିଛି ରହିଯାଇପାରେ। ମୁଁ ଏଠି ଏମିତି ପାଗ, ମୁଁ ଗୁଡ଼ ପାଗ କରୁଛି। ତ ପାଗ ମୋର ଭଲସେ ହେଇଗଲାଣି। ତ ଏମିତି ଗୋଲ ହେବା ଦରକାର ଏ ପାଗଟି, ଗୁଡ଼ ପାଗଟା। ବେଶୀ ଟାଣ କରିଦେଲେ ଭଲ ହେବନି, ଏମିତି ଟିକେ ଗୋଲ, କି ବେଶୀ ନରମ ବି ନାହିଁ। ଚୁଲିରୁ ମୁଁ ପୁରା ଜାଳ ମୁଁ କାଢ଼ି ଦେଉଛି। ତ ଏମିତି ମୁଁ ଚୁନା ଦେଉଛି କମ୍ କମ୍ ଦେଇକି ଘାଣ୍ଟୁଛି, ଯେମିତି ନାଗି ନଯାଏ। ୟାକୁ ଏମିତି ଘାଣ୍ଟିବା ପାଇଁ ହେବ। ଏଥିରେ ମୁଁ କିଛି ଗୁଜୁରାତି ଦେଉଛି, ପାନମହୁରି ବି କିଛି ମୁଁ ଦେଉଛି। ଏମିତି ଖସା ମୁଁ କିଛି ଦେଇଦେଲି। ଏମିତି କମ୍ କମ୍ କରିକି ମୁଁ ଖସା ଦେଉଛି। ଏକାଥରକେ ଦେଇଦେଲେ ସେଟା ମାନେ ଗୋଟେ ଜାଗା ରହିଯାଇପାରେ। ତେଣୁକରି କମ୍ କମ୍ ଘାଣ୍ଟିଲା ବେଳେ ମୁଁ ଦେଉଛି। ତ ପାଗଟା ଭଲସେ ହେଇଗଲାଣି। ତ ଏମିତି ଘାଣ୍ଟିବା ପାଇଁ ପଡ଼ିବ। ଏମିତି ପାଗଟା ମୋର ପିଠା ପାଗଟା ହେଇଗଲାଣି। ତ ଆଉ ଅଳ୍ପ କିଛି ଚୁନା ବୋଧେ ଖାଇବ। ମୁଁ ଟିକେ ଦେଖୁଛି ଗୋଲ ହେଉଛି କି ନାହିଁ। ତ ଗୋଲ ତ ହେଇଯାଉଛି। ଏ ପିଠା ପାଗ ମୋର ପୁରା ହେଇଯାଇଛି। ଏହାର କିଛି ଆବଶ୍ୟକ ନାହିଁ, ପୁରାପୁରି ଭଲସେ ପିଠା ପାଗ ମୋର ହେଇଯାଇଛି। ଏଇ ପୁରାପୁରି ଗୋଲ ହେଉଛି। ଏମିତି ପୁରା ଗୋଲ ହେଉଛି। ମୁଁ ଆଉ ଟିକେ ପାଣି ହାତ ହେଇକି ଦେଖାଇ ଦେଉଛି। ଏଇ ପୁରାପୁରି ବଢ଼ିଆ ସେ ଗୋଲ ହେଉଛି। ମୁଁ ଏଠି ଗୋଟେ ପଲିଥିନ୍ ବିଛାଇ ଦେଇଛି। ସେ ପଲିଥିନ୍ରେ ପ୍ରଥମେ ଟିକେ ତେଲ ଲଗାଇ ଦେଇଥିଲି। ତାପରେ ମୁଁ ପିଠା ଥାପୁଛି। ତ ଗରମ ଗରମ ଥାପି ଦେଲେ ଭଲ ମାନେ ହେବ। ଥଣ୍ଡା ହେଇଗଲେ ଟିକେ ପିଠାଟା ମାନେ ଭଲ ହେବନି, ଏମିତି ଗୋଲ ହେବନି। ତ 2 ଜଣ ଏଠି ଥାପୁଛନ୍ତି। ଜଣେ ତ କରିପାରିବନି, ସିଏ ମୋର ସାନ ଯା, ଆଉ ଜଣେ ପୁତୁରା ବୋହୂ ବି ଅଛନ୍ତି ସେଠି। ମାନେ ସେ ପିଠା ଥାପୁଛନ୍ତି ଦିଟା ଖସା ଦେଇକରି। ମୁଁ ଏଠି ପିଠାକୁ ଛାଣୁଛି। ତ ବେଶୀ ଏଥିରେ ପକାଇ ହେବନି, ପିଠାଟା ମାନେ ଭିଡ଼ିଯିବ, ଲାଗିଯିବ, ଦୁଇଟା ଯୋଡ଼ି ହେଇଯିବ। ତ ମୁଁ ଏଠି ମାନେ କମ୍ କମ୍ ପକାଇକି ମୁଁ ଛାଣୁଛି। ତ ଏମିତି ମୁଁ ଛାଣି ନେଉଛି ପିଠାକୁ।